Hi friends, welcome to our channel Ashwin Education। ଆଜିର ଏହି ଭିଡ଼ିଓରେ ଆମେ ଲସାଗୁ ଓ ଗସାଗୁ ବିଷୟରେ ଜାଣିବା। ତାହେଲେ ଡେରି ନ କରି ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଲସାଗୁ ଓ ଗସାଗୁ ବିଷୟରେ ଜାଣିବା। ଠିକ୍ ଅଛି, ଚାରୋଟି ପ୍ରଶ୍ନ ମୁଁ ଲେଖିଛି, ଆମେ ଆଜି ସେ ବିଷୟରେ ଜାଣିବା। ଦେଖ, ପ୍ରଥମ ପ୍ରଶ୍ନଟି, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? ନା, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେଉଛି 1। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ନା, 1। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ 1, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ମଧ୍ୟ 1। ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କେତେ? ନା, ଦୁଇଟି କ୍ରମିକ ସଂଖ୍ୟାର ଯଦି ଲସାଗୁ ପଚାରିଛି, ସଂଖ୍ୟା ଦ୍ୱୟକୁ ଗୁଣନ କରିବା। ଏମିତି ଦେଖିବା, ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ। ସେମିତି ତାର ତଳଟି ଦେଖିବା, 3 ଓ 5ର ଲସାଗୁ କେତେ? ଏଇଟା ଆମେ ଜାଣିଲେ ନା କ'ଣ? ସଂଖ୍ୟା ଦ୍ୱୟର ଗୁଣଫଳ, 3 ଓ 5କୁ ଗୁଣିବା କେତେ? 3 ପଞ୍ଚା 15। ଉତ୍ତର ଆସିଲା ଆମର 15। ଆଜି ଆମେ ଏତିକି ଜାଣିଲେ। ଆମେ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଜାଣିବା।